ନାଚୁଣୀ ଗ୍ରାମ ପଞ୍ଚାୟତ ତରଫରୁ ଶହୀଦମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସୈନିକ ଏକ ଶବ୍ଦଟି ଶୁଣିଦେଲେ ସତରେ ଯେମିତି ଲୋମ ଟାଙ୍କୁରି ଯାଉଛି, କାରଣ ଯାହାଙ୍କ ପାଇଁ ଆଜି ସାରା ଭାରତ ବର୍ଷର ଲୋକ ଶାନ୍ତିରେ ନିଶ୍ୱାସ ମାରିପାରୁଛନ୍ତି, ଯାହାଙ୍କ ପାଇଁ ଆମେ ଶତ୍ରୁମାନଙ୍କ ଠାରୁ ସୁରକ୍ଷା ପାଇପାରୁଛେ। ଗତ କିଛି ଦିନ ତଳେ କନ୍ନୁରରେ ହୋଇଥିବା ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା 13 ଜଣ ଶହୀଦଙ୍କୁ ମନେ ପକାଇ ଆଜି ସାରା ଭାରତ ଝୁରୁଥିବା ବେଳେ ନାଚୁଣୀ ଗ୍ରାମ ପଞ୍ଚାୟତର କିଛି ସଦସ୍ୟ ଏକତ୍ରିତ ହୋଇ ନାଚୁଣୀ ବଡ଼ପଦର ନୀଳକଣ୍ଠେଶ୍ୱର ମନ୍ଦିରଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି କଲେଜ ରୋଡ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରି ଶେଷରେ ଏକତ୍ରିତ ହୋଇ ଜାତୀୟ ସଙ୍ଗୀତ ଗାନ କରିବା ସହିତ ଏକ ନୀରବ ପ୍ରାର୍ଥନା କରିଥିଲେ ଓ ଶେଷରେ ଜୟଗାନ ମଧ୍ୟ ଦେଇଥିଲେ। ଏଥିରେ ନାଚୁଣୀର କିଛି ସମାଜସେବୀଙ୍କ ସମେତ କିଛି ଅଧ୍ୟକ୍ଷ ଓ ନାଚୁଣୀ ଥାନାର ଏସ୍ଆଇ ହାଡ଼ିବନ୍ଧୁ ନାୟକଙ୍କ ସମେତ କିଛି ସାମ୍ବାଦିକ ଯୋଗ ଦେଇଥିଲେ। ଆଚ୍ଛା, ଆମର ଯୁବବନ୍ଧୁମାନେ ଯେଉଁ କ୍ୟାଣ୍ଡେଲ ଶୋଭାଯାତ୍ରାଟି ଆଜି ସଂଗଠିତ କଲେ, ତାହା ହେଉଛି ଯେ ଏଇ ବୀର ସୈନ୍ୟଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରେଷ୍ଠ ସମ୍ମାନ ଜଣାଇଲେ। ଏବଂ ଏଇ ଯେଉଁ ପରିକ୍ରମଣଟା କରାଗଲା, ସେଥିରେ ଭାରତ ମାତାଙ୍କର ସ୍ଲୋଗାନ ଦିଆଗଲା, ବନ୍ଦେ ମାତରମ୍ ରଖାଗଲା, ଇନକଲାବ ଜିନ୍ଦାବାଦ କରାଗଲା ଏବଂ ପ୍ରତ୍ୟେକ ଶହୀଦଙ୍କ ପାଇଁ ଆମେ ନୀରବ ଶୋଭାଯାତ୍ରା କଲି ଏବଂ ନୀରବ ପ୍ରାର୍ଥନା କଲି। ତେଣୁ ଏହିସବୁ ଦୃଷ୍ଟିକୋଣରୁ ଏହାର ତାତ୍ପର୍ଯ୍ୟ ହେଲା ଆମର ଦେଶପ୍ରେମର ପ୍ରତୀକ ଅଟେ। ହେଲେ ଆମେ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାରତୀୟ, ଆମେ ଆମର ଦେଶକୁ ଗଭୀର ଭାବରେ, ଆମେ ଯେପରି ଆମ ମାଆଙ୍କୁ ଭଲ ପାଉଛେ, ସେଇଭଳି ମାତୃଭୂମିକି ଭଲ ପାଇବା ନିହାତି ଦରକାର। ଏଇଟା ଆମର ମୌଳିକ କର୍ତ୍ତବ୍ୟ। ଏଥିରେ ଆନୁମାନିକ 30ରୁ 35 ଜଣ ଯୁବବନ୍ଧୁ ଏଥିରେ ସାମିଲ ହେଇଥିଲେ ଏବଂ ନାଚୁଣୀ ବଜାରର ଯେଉଁ ଦକ୍ଷିଣ ପଟେ, ଦକ୍ଷିଣ ଦିଗରେ ଉପସ୍ଥିତ ଅବସ୍ଥିତ ଆମର ନୀଳକଣ୍ଠେଶ୍ୱର ଏବଂ ଜୟବୀର ହନୁମାନଜୀ, ରାମ ରାମ ଠାକୁରଙ୍କ ଠାରୁ ଏ ଶୋଭାଯାତ୍ରା ଆରମ୍ଭ ହୋଇ ବଜାର ଶେଷ ପର୍ଯ୍ୟନ୍ତ, ଉତ୍ତର ପଟ ଶେଷ ପର୍ଯ୍ୟନ୍ତ ବଜାର ଯାଇଥିଲା, ଶୋଭାଯାତ୍ରା ପରିକ୍ରମଣ କରିଥିଲା ଏବଂ ସେଠୁ ମଧ୍ୟ ଫେରି ଆସି ବଜାର ଶେଷରେ ଏପଟେ ଦକ୍ଷିଣ ପଟେ ପୁନର୍ବାର ସ୍ଲୋଗାନ ଦିଆଯାଇଥିଲା ଏବଂ ସେଥିରେ ସ୍ଲୋଗାନ ସହିତ ଏବଂ ଆମର ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା ଏବଂ 2 ମିନିଟ୍ ସେମାନଙ୍କର ନୀରବ ପ୍ରାର୍ଥନା କରାଯାଇଥିଲା ତାଙ୍କର ସମ୍ମାନ ପାଇଁ ଏବଂ ଶହୀଦମାନଙ୍କର। ପୂର୍ଣ୍ଣଚନ୍ଦ୍ର ପଲାଇ, ନାଚୁଣୀ ଗ୍ରାମ ପଞ୍ଚାୟତ। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମ ନାଚୁଣୀ ଗ୍ରାମ ପଞ୍ଚାୟତ ତରଫରୁ ନୀରବ ପ୍ରାର୍ଥନା ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ।